ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା T20 ବିଶ୍ୱକପ୍ରେ ରୋହିତ ଶର୍ମା ହିଁ ଭାରତର ନେତୃତ୍ୱ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦୀର୍ଘ ଗୋଟିଏ ବର୍ଷ ପରେ ରୋହିତ ଶର୍ମା T20 ଅନ୍ତର୍ଜାତୀୟକୁ ଫେରିବାକୁ ଯାଉଛନ୍ତି। ତେବେ ଆଗକୁ ବିଶ୍ୱକପ୍ ଥିବାବେଳେ ଭାରତ ତାର ଶେଷ ଅନ୍ତର୍ଜାତୀୟ T20 ସିରିଜ୍ ଆଫଗାନିସ୍ତାନ ସହ ଖେଳିବ। ତେବେ ଏହି ସିରିଜରେ ରୋହିତ ଶର୍ମା ଓ ବିରାଟ କୋହଲି ନଜର ଆସିବେ। ତେବେ ରବିବାର BCCI ଘୋଷଣା କରିଥିବା 16 ଜଣିଆ ଭାରତୀୟ ସ୍କ୍ୱାଡରେ ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ତେବେ T20 ବିଶ୍ୱକପ୍ ପୂର୍ବରୁ ରୋହିତ ଓ ବିରାଟ କମ୍ବ୍ୟାକ୍ କରୁଥିବାରୁ ଉଭୟ ଦଳରେ ରହିବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା T20ରେ ଭାରତର ନେତୃତ୍ୱ ନେଉଥିଲେ। ତେବେ ଲାଗୁଥିଲା ଆହତ ସମସ୍ୟାରୁ ମୁକୁଳିବା ପରେ ହାର୍ଦ୍ଦିକ ହିଁ T20 ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେବେ। ତେବେ ରୋହିତ ଶର୍ମା କିମ୍ବା ବିରାଟ କୋହଲି ଆଉ T20 ଖେଳିବେ ନାହିଁ। କିନ୍ତୁ BCCI ଏବେ 2 ଜଣଙ୍କର ପୁଣି T20 ସ୍କ୍ୱାଡରେ ସାମିଲ କରିଛି। ତେବେ ଏହାର ଅର୍ଥ ହାର୍ଦ୍ଦିକ ଯଦି ବି ବିଶ୍ୱକପ୍ ପୂର୍ବରୁ ଫିଟ୍ ହୁଅନ୍ତି ତେବେ ଦଳକୁ ଫେରନ୍ତି, ତାହେଲେ ବି ରୋହିତ ଶର୍ମା ହିଁ ବିଶ୍ୱକପ୍ରେ ଭାରତର କମାଣ ସମ୍ଭାଳିବେ। ବ୍ୟୁରୋ ରିପୋର୍ଟ, OD କ୍ରିକେଟ ନ୍ୟୁଜ୍।